ଠକାମିର ଶିକାର ହେଲେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୈଡ଼ା ଗ୍ରାମର ମହିଳାମାନେ। ଚିଟିଫଣ୍ଡ ଦୁର୍ନୀତିରୁ ମୁକୁଳି ନଥିବା ବେଳେ ପୁଣି ଏଠି ଚିଟିଫଣ୍ଡ ଭଳି ଏକ ସଂସ୍ଥା ଆସି ପହଞ୍ଚିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଏକ ବୋର୍ଡ଼ ଲାଗିଛି, ଯାହାଦ୍ୱାରା ସେ ବୋର୍ଡ଼ ମାଧ୍ୟମରେ ମହିଳାମାନଙ୍କଠୁ ହଜାର ହଜାର ଟଙ୍କା ଠକେଇ ନେଇଛନ୍ତି। ଆମ ପାଖରେ ଆଜି ମହିଳାମାନେ ମଧ୍ୟ ଅଛନ୍ତି, ସିଧାସଳଖ ଆମେ ସେମାନଙ୍କୁ ପଚାରିବା କ'ଣରେ ସେମାନେ ଅଭିଯୋଗ ଏବଂ କାହିଁକି ଅଟକ ରଖିଛନ୍ତି ତାଙ୍କର କର୍ମଚାରୀଙ୍କୁ। କ'ଣ କହିବେ ମା, ଆପଣଙ୍କଠୁ କେତେ ଟଙ୍କା ନେଇଛି ଏବଂ କେତେ ଦିନ ରହେ ସଂସ୍ଥା? ମୁଁ ଷୋହଳ ଲୋକ କରିଛି ଆଜ୍ଞା, ପଇସା 20-20 ହଜାର ଦେଲି କହିଛନ୍ତି, ଆଉ 630 ଟଙ୍କା ଜଣ ଜଣଙ୍କୁ କରିଦେଇଛି। ତାଙ୍କେ ଏବେ ଦେବେ ବୋଲି କହିଲେ ଏବେ ସୁ କରିଦେଉଛନ୍ତି, ପଳାଉଛନ୍ତି। ସେଇଥିପାଇଁ ମୋତେ କହୁଛନ୍ତି ତୁ କରିଛୁ ତ ତୁ ଆକା ଦେ ବୋଲି ମୋତେ। ଏବେ 15 ଦିନ ହବ, 15 ଦିନ 20 ଦିନ ହେଲା, ହଁ 20 ଦିନ ହେଲା କହିଲେ ମାସକରେ ଦେବେ ବୋଲି କହିକିରି ଏବେ ପଳାଉଛନ୍ତି ଧୀରେ। ଆଉ ଏବେ କୋଉଠି ତାଙ୍କୁ କୋଉଠି ପଳେଇଲେଣି, ଫେରାରେଣି କେତେ ଜଣ? ଆଉ ଜଣେ ଦୁଇ ଜଣ ପଳେଇଲେଣି, ଆଉ ଜଣେ ଅଛନ୍ତି ନା। କ'ଣ କହିବେ ମା, ସଂସ୍ଥା କେତେ ଦିନ ହେଲାଣି ଏବଂ କେତେ ଲୋକ ପଇସା ଦେଇଛନ୍ତି ଏବଂ କେତେ ଲୋକ ନେଇଛନ୍ତି? 25 ଦିନ ହେଲାଣି ମୋତେ ଏଠି କାମ କରିବାକୁ କହିଲେ, ଝାଟଝୁଟି କରିବ, ଖାତାପତ୍ର ଘୁଞ୍ଚାଘୁଞ୍ଚି କରିବ, ଆଉ ମା ତୁମେ ରହିବ, ଯେତିକି ଦିନ ବ୍ୟାଙ୍କ ଚାଲିବ ସେତିକି ଦିନ ତୁମେ ଏଠି ରହିବ, ଆଉ ମାସକୁ ତୁମର ଯାହା ଛିଡ଼ିଛି 6000 ଛିଡ଼ିଥିଲା, ଆଉ ଆଗରୁ ପଇସା ଆହୁରି ବଢ଼ିବ ତୁମର ବ୍ୟାଙ୍କରେ ରହିଲେ ଏମିତି କହିଲେ। ମୁଁ ଏ 20-22 ଦିନ ହେଲା କାମ କରୁଛି, ଆଉ ପଇସା ମାଗିଲେ ଆଜି ଦେବି କାଲିକି ଦେବି, ମା ଆଜି ନାହିଁ କାଲିକି ଦେବି, ପଦିନ ଦେଇ କହିଲେ ପଇସା ଦେଉନାହାନ୍ତି। 8-9 କର ମୁଁ ପଇସା ଆହୁରି 130 ଲକ୍ଷ କରେଇଦେଇଛି, ଆଉ ପଇସା ଦିଅ 630 ଲକ୍ଷ ଦିଅ, ଆଉ 20 ହଜାର ଲକ୍ଷ ଦିଆ ହେବ ନୁନ, ଆଉ ତାପରେ ମାସେ 2 ମାସ ଗଲେ ଆଉଥରେ ବଡ଼ ନୁନ ଦିଆହେବ ତୁମକୁ, ଆଉ 1 ଲକ୍ଷ କଳନ୍ଦର ବୋଲି କହିଲେ। ଏତିକି କହିକିରି ଆଉ ମୁଁ ଆହୁରି ସେ 5 ଟଙ୍କା ଲେଖା ଦେଇନି। ଏବେ ଆପଣ କେତେ ଜଣ ଅଟୋ ରଖିଛନ୍ତି ତାଙ୍କର? ମୁଁ 8-9 କର ଏବେ ତାଙ୍କର କାହାକୁ ଅଟୋ ରଖିଛନ୍ତି କମ୍ପାନୀ ବାଲା? ତାଙ୍କ 2 ଲୋକ ଫେରାଳ ହେଇଲେଣି, ଆଉ ଖାଲି ଦେବା ସାର୍ ଅଛନ୍ତି। ଭାଇ କ'ଣ ହେଇଛି, ଯେଉଁ ସଂସ୍ଥା ହେଇଛି ଆପଣଙ୍କର ଗ୍ରାମରେ କ'ଣ କରିବେ? ଭାଇ ମୁଁ ତ ଗ୍ରାମରେ ଗୋଟେ ବ୍ୟାଙ୍କ ଖୋଲିବେ ବୋଲି ପ୍ରଥମେ ଆସିକିରି ଆଗେ 3 ଜଣ ଆସିଥିଲେ, 2ଟି ଗାଡ଼ି ସହିତ। ତ ମୁଁ ବ୍ୟାଙ୍କ ଖୋଲିଛି, ମୋର ଆଗରେ ଏଇ ପେଟ୍ରୋଲ ଦୋକାନଟି, ତ ଏଇ ପେଟ୍ରୋଲ ଦୋକାନରୁ ସାର୍ ପେଟ୍ରୋଲ ମୋର ମାନେ ପକାନ୍ତି, ପଇସା ମାଗିଲେ କହନ୍ତି ମୁଁ ଅଛି ମୁଁ କୁଆଡ଼େ ଯାଉନି, ତ ପେଟ୍ରୋଲ ମୋର 500-600 ଟଙ୍କାରେ ପକାଇଛନ୍ତି। ଏଇକିନା ତାଙ୍କର 2 ଜଣ ସାର୍ ପଳେଇଲେଣି, ତ ଏବେ 500 ଟଙ୍କାକୁ ମାଗିଲେ ଇଏ କହୁଛନ୍ତି ସାର୍ ନାହାନ୍ତି, ସାର୍ ଆସିଛନ୍ତି, ସାର୍ ଯାଇଛନ୍ତି ପଇସା ଆଣିବ, ଏମିତି ଭୁଆ ମନେ। ତାପରେ ଦେଖିଲୁଣି, ତାପରେ ପୋଲିସବାଲା ଆସିଛନ୍ତି, ତ ପୋଲିସବାଲା ପରେ ଆସିଲା ପରେ ମଧ୍ୟ ସେ ମୋର ଅନେକ ଉଦାହରଣ ଦେଉଛି, ମୁଁ ଏଇଠୁ ଆଣୁଛି, ମୁଁ ଏଗ୍ରିମେଣ୍ଟ କରୁଛି, ତାର ଡକୁମେଣ୍ଟ ସବୁ ଦେଇଛି, ଏମିତି କହି ସାର୍ ଇଏ ପଳେଇବାରେ ପ୍ରୋଗ୍ରାମ ଚଲେଇଥିଲା। ଆଗକୁ ତାଙ୍କ ପାଖରେ କୌଣସି କାଗଜପତ୍ର ମଧ୍ୟ ନାହିଁ, କୌଣସି ନିଜର ପ୍ରମାଣପତ୍ର କି କୌଣସି ପ୍ରକାର ନାହିଁ, ଏଇ ଆଉ ଗୋଟେ ବୋର୍ଡ଼ ରଖି ସେ ବ୍ୟାଙ୍କ ଖୋଲିଛନ୍ତି ବୋଲି ଏମିତି ସବୁ ଉଦାହରଣ ଦେଇ ଚାଲିଛନ୍ତି। ଗୋଟିଏ ପଟେ ଦେଖୁଥିଲେ 630 ଟଙ୍କାର ଲୋଭ ଦେଖାଇ ହଜାର ହଜାର ଲୁଟ୍ ନେବା ପାଇଁ ପ୍ରୟାସ ଜାରି ରଖିଥିବା ଏହି CMCS ସଂସ୍ଥା, ଯାହାକି ଆଜି ଠକାମିର ଶିକାର ହୋଇଛନ୍ତି ଲୋକମାନେ, ଯାହାକୁ ନେଇ ଲୋକମାନେ ଗ୍ରାମରେ ସେମାନଙ୍କୁ ଅଟକ ରଖିଛନ୍ତି ଏବଂ ତାଙ୍କଠାରୁ ପଇସା ମଧ୍ୟ ଦାବି କରିଛନ୍ତି। ଦେଖାଯାଉ ଆଗକୁ ସେମାନଙ୍କର ପଇସା ପାଉଛନ୍ତି ନା ନାହିଁ, ଆମେ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବେଗୁନିଆପଡ଼ା ବ୍ଲକରୁ ଗଣେଶ ଡାକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।